ଭାଗ୍ୟ ଦର୍ଶନରେ ଆପଣମାନଙ୍କୁ ସ୍ୱାଗତ। ଆଜି 28 ତାରିଖ ରବିବାର, ଦୋଳ ପୂର୍ଣ୍ଣିମା, ବୃଦ୍ଧି ଯୋଗ, କନ୍ୟା ଚନ୍ଦ୍ର। ତେଣୁକରି ଯଦି ବୃଦ୍ଧି ଯୋଗ ଆଜି ଆସିଛି, ବହୁତ ଭଲ ଯୋଗଟିଏ। ଆଜି ଯେକୌଣସି କାମ କରିବେ ବହୁତ ଶୁଭପ୍ରଦ ହେବ। ଆଉ ଆପଣ ତ ଜାଣିଛନ୍ତି ପୂର୍ଣ୍ଣିମା ବି ଅଛି, ତେଣୁ ଦେଖିବା ଆଜି ଆମର 12 ରାଶିର ଦିନଟି କିପରି କଟିବ। ମେଷ ରାଶି ଚତୁର୍ଥାଧିପତି ଷଷ୍ଠରେ ଅବସ୍ଥିତ ଥିବାରୁ ଆଜି ଜମିବାଡ଼ି ସମସ୍ୟା ଦେଖାଦେଇପାରେ। ତେଣୁକରି ଆଜି ତ ଦୋଳ ପୂର୍ଣ୍ଣିମା, ଆପଣମାନେ ମଉଜ ମସଲିସ୍ କରନ୍ତୁ, କିନ୍ତୁ ଆଜି କୌଣସି ଜମିବାଡ଼ି ବିଷୟରେ କିଣା କିମ୍ବା ବିକାର ଡିଲ୍ କରନ୍ତୁ ନାହିଁ। ବିଦ୍ୟାର୍ଥୀମାନେ ବିଦ୍ୟାରେ ମଧ୍ୟ ଅସଫଳତା ପ୍ରାପ୍ତ କରିବାର ସମ୍ଭାବନା ଦେଖାଯାଉଛି। ବୃଷ ରାଶି ଚତୁର୍ଥାଧିପତି ଏକାଦଶରେ ଥିବାରୁ ବିଦ୍ୟାର୍ଥୀମାନେ ଲାଭବାନ ହେବେ। ଜମିବାଡ଼ି କ୍ରୟ ବିକ୍ରୟରେ ଅର୍ଥ ଉପାର୍ଜନ କରିବାର ବହୁତ ଭଲ ସୁଯୋଗଟିଏ ଆସିଛି। ଦ୍ୱିତୀୟାଧିପତି ପଞ୍ଚମାଧିପତି ବୁଦ୍ଧ ଦଶମରେ ଥିବାରୁ ହଷ୍ଟେଲ ବିଜନେସ୍ରୁ ଏବଂ ଯେପରିକି ହଷ୍ଟେଲରେ ଖାଇବା ପିଇବା ଏବଂ ବୁଦ୍ଧଙ୍କର ଯେମିତିକି ଶିକ୍ଷାଗତ ଜିନିଷରୁ ଆପଣଙ୍କର ବହୁତ ଅର୍ଥ ଉପାର୍ଜନ ହେବାର ସମ୍ଭାବନା ଦେଖାଯାଉଛି। ମିଥୁନ ରାଶି ଦ୍ୱିତୀୟାଧିପତି ଚତୁର୍ଥରେ ଅବସ୍ଥିତ ଥିବାରୁ ମାତୃ କିମ୍ବା ମାତୃସ୍ଥାନୀୟ ବ୍ୟକ୍ତିମାନଙ୍କର ସମସ୍ୟା ଦେଖାଦେଇପାରେ, ଯେପରିକି ଜେଜେମା, ଆଈ, ମା, ଖୁଡ଼ି, ମାଉସୀ ଏମାନଙ୍କର ଶାରୀରିକ ସମସ୍ୟା ଦେଖାଯିବାର ସମ୍ଭାବନା ସୃଷ୍ଟି ହେଉଛି। ଦାମ୍ପତ୍ୟ ଜୀବନଟି ଆଜି ଖୁବ୍ ସୁଖମୟ ହେବ। କର୍କଟ ରାଶି କର୍କଟ ରାଶିର ଲଗ୍ନାଧିପତି ଚନ୍ଦ୍ର ଚତୁର୍ଥରେ ଅବସ୍ଥିତ ଅଛନ୍ତି। ଚତୁର୍ଥାଧିପତି ଶୁକ୍ର ଯାଇ ନବମରେ ଅବସ୍ଥିତ ଥିବାରୁ ଆପଣଙ୍କର ପୈତୃକ ସମ୍ପତ୍ତିର ମିଳିବାର ସମ୍ଭାବନା ସୃଷ୍ଟି ହେଉଛି, କିନ୍ତୁ ମାଆଙ୍କର ଦେହ ଖରାପର ଆଶା ଦେଖାଯାଉଛି। କାରଣ ରବି ଏବଂ ଚନ୍ଦ୍ର ଷଡ଼ାଷ୍ଟକ କରିଛନ୍ତି, ତେଣୁ ମାଆଙ୍କ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ସିଂହ ରାଶି ଲଗ୍ନାଧିପତି ଅଷ୍ଟମରେ ଅବସ୍ଥିତ ଦ୍ୱିତୀୟ ଚନ୍ଦ୍ରକୁ ଦେଖିବାରୁ ମାରକ ଦୋଷ ଲାଗିଲା, ତେଣୁ ଶାରୀରିକ ପୀଡ଼ା ଅନୁଭବ କରିପାରନ୍ତି। ଶରୀର ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ଦ୍ୱିତୀୟାଧିପତି ସପ୍ତମରେ ଥିବାରୁ ସହଧର୍ମିଣୀଙ୍କ ପ୍ରତ୍ୟେକ କାମରେ ଆପଣ ସହଯୋଗ କରନ୍ତୁ ଏବଂ ସହଧର୍ମିଣୀ ମଧ୍ୟ ଆପଣଙ୍କୁ ପ୍ରତ୍ୟେକ କାମରେ ସହଯୋଗ କରିବାର ସୁଯୋଗ ମିଳିବ। କନ୍ୟା ରାଶି ଏକାଦଶ ଅଧିପତି ଚନ୍ଦ୍ର ଲଗ୍ନରେ ଅବସ୍ଥିତ ଥିବାରୁ ମନ ପ୍ରଫୁଲ୍ଲ ରହିବ। ନବମ ଅଧିପତି ଓ ଦ୍ୱିତୀୟାଧିପତି ଶୁକ୍ର ସପ୍ତମରେ ଉଚ୍ଚସ୍ଥ ଥିବାରୁ ପାରିବାରିକ ସୁଖ ଅନୁଭବ କରିବା ସହିତ ଅର୍ଥ ଉପାର୍ଜନର ସମୟ ମଧ୍ୟ ସୃଷ୍ଟି ହୋଇଛି। ଆଜିର ଦିନଟି ଆପଣଙ୍କ ପାଇଁ ଖୁବ୍ ମଙ୍ଗଳମୟ ଏବଂ ଶୁଭମୟ ହେବ। ତୁଳା ରାଶି ଦଶମାଧିପତି ଚନ୍ଦ୍ର ବ୍ୟସ୍ତରେ ଥିବାରୁ ଅର୍ଥ ଉପାର୍ଜନକୁ ନେଇ ଆପଣଙ୍କର ଦୁଶ୍ଚିନ୍ତା ସୃଷ୍ଟି ହେବ। ଭାଗ୍ୟାଧିପତି ବୁଦ୍ଧ ପଞ୍ଚମରେ ଅବସ୍ଥିତ ଥିବାରୁ ପିଲାମାନଙ୍କ ପାଇଁ ଖୁବ୍ ଭଲ ଦିନ, ପାରିବାରିକ ବିବାଦରୁ ଦୂରେଇ ରୁହନ୍ତୁ। ବିଛା ରାଶି ଲଗ୍ନାଧିପତି ସପ୍ତମରେ ଅବସ୍ଥିତ ଥିବାରୁ ଦାମ୍ପତ୍ୟ ଜୀବନଟି ସୁଖମୟ ହେବ। ଲଗ୍ନରେ କେତୁ ଅବସ୍ଥିତ ଥିବାରୁ ଆପଣ ବହୁତ କଥା, ମନର କଥା, ହୃଦୟର କଥା କାହାକୁ କହିବେନି, ନିଜ ମନରେ ଚାପି ରଖିବେ। ଭାଗ୍ୟାଧିପତି ଚନ୍ଦ୍ର ଏକାଦଶରେ ଅବସ୍ଥିତ ଥିବାରୁ ଅଧିକ ଧନ ଉପାର୍ଜନ କରିବାର ରାସ୍ତା ଖୋଲିବ। ଧନୁରାଶି ଅଷ୍ଟମାଧିପତି ଚନ୍ଦ୍ର ଦଶମରେ ଥିବାରୁ ପ୍ରତ୍ୟେକ କାର୍ଯ୍ୟରେ ବାଧାବିଘ୍ନ ସୃଷ୍ଟି ହେବ। ସପ୍ତମାଧିପତି ତୃତୀୟରେ ଅବସ୍ଥିତ ଥିବାରୁ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ସହଧର୍ମିଣୀଙ୍କ ସହିତ ସାଙ୍ଗସାଥି ପରିକା ଆଜିର ଦିନଟି କଟିଯିବ। ଏକାଦଶ ଅଧିପତି ତୃତୀୟରେ ଥିବାରୁ ଭାଇ ବନ୍ଧୁ ଗହଣରେ ଦିନଟି ଆନନ୍ଦ ଏବଂ ଉଲ୍ଲାସରେ କଟିବ। ମକର ରାଶି ସପ୍ତମାଧିପତି ଚନ୍ଦ୍ର ଭାଗ୍ୟରେ ଅବସ୍ଥିତ ଥିବାରୁ ବୁଦ୍ଧଙ୍କୁ ଷଡ଼ାଷ୍ଟକ କରିଥିବାରୁ ସହଧର୍ମୀଙ୍କ ସହିତ ବାଦ ଏବଂ ବିବାଦ ସୃଷ୍ଟି ହେବାର ଦେଖାଯାଉଛି। ସମ୍ଭାବନା ଅଛି ଏକାଦଶ ଅଧିପତି ଓ ପଞ୍ଚମାଧିପତି ଶୁକ୍ର ତୃତୀୟରେ ଉଚ୍ଚ ହୋଇଥିବାରୁ ଏକରୁ ଅଧିକ ସାଙ୍ଗମାନଙ୍କ ସହିତ, ସନ୍ତାନମାନଙ୍କ ସହିତ ଦିନଟି ଆନନ୍ଦ ଓ ଉଲ୍ଲାସରେ ଗତି କରିବ। କୁମ୍ଭ ରାଶି ସପ୍ତମାଧିପତି ରବି ଭାଗ୍ୟଧିପତି ଓ ଚତୁର୍ଥାଧିପତି ଶୁକ୍ରଯୁକ୍ତ ହୋଇଥିବାରୁ ଆଜି ଆପଣଙ୍କର ଭାଗ୍ୟ ଓ ସୁଖ ପରିବାରଙ୍କ ସହିତ ଖୁବ୍ ଭଲରେ କଟିବ। ଭାଗ୍ୟ ଆପଣଙ୍କ ସହିତ ଚାଲିବ, ଧନପ୍ରାପ୍ତିର ମଧ୍ୟ ଯୋଗ ରହିଛି। ମୀନ ରାଶି ଦ୍ୱିତୀୟାଧିପତି ତୃତୀୟରେ ଥିବାରୁ ଏହାକୁ ଧନାଧନ ଯୋଗ କୁହାଯାଏ, ଯେପରିକି ଦ୍ୱିତୀୟକୁ ଧନର ଘର, ଦ୍ୱିତୀୟରୁ ଦ୍ୱିତୀୟ ଧନାଧନତର ଯୋଗ ଆସିକି ପହଞ୍ଚିତି। ତେଣୁ ଆପଣଙ୍କର ଧନ ଉପାର୍ଜନର ଯୋଗଟି ସୃଷ୍ଟି ହୋଇଛି। ଭାଗ୍ୟାଧିପତି ମଙ୍ଗଳ ତୃତୀୟରେ ଅବସ୍ଥିତ ଥିବାରୁ ଭାଇ ଓ ବନ୍ଧୁଙ୍କ ଦ୍ୱାରା କୌଣସି ବାଣିଜ୍ୟ କିମ୍ବା ଖୁସି ଖବର ମିଳିପାରେ
ଏବଂ ଭାଇ ବନ୍ଧୁଙ୍କ ଦ୍ୱାରା ହିଁ କିଛି ଧନ ଉପାର୍ଜନର ରାସ୍ତା ଖୋଲିବାର ସମ୍ଭାବନା ଦେଖାଯାଉଛି। ଆଜି ତ ସମୟ ହୋଇଯାଇଛି, ଭାଗ୍ୟ ଦର୍ଶନଟିକୁ ଏଇଠି ରଖିବା, ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ନମସ୍କାର। ଇଂରାଜୀ 2021 ମସିହା ମାର୍ଚ୍ଚ ମାସ 28 ତାରିଖ ରବିବାର, ଫାଲ୍ଗୁନ ମାସ, ପୂର୍ଣ୍ଣମୀ ତିଥି, ମୀନ 15 ଦିନ, ସୂର୍ଯ୍ୟୋଦୟ 5:47, 42 ସେକେଣ୍ଡ, ସୂର୍ଯ୍ୟାସ୍ତ 5:56, 18 ସେକେଣ୍ଡ। ଦର୍ଶକ ବନ୍ଧୁ, ଆଜି ମୃତ ବ୍ୟକ୍ତିଙ୍କର ଦୁଇ ପାଦ ପୁଷ୍କର ଦୋଷ ଏବଂ ସନ୍ଧ୍ୟା 6:26 ପରେ ଏକ ପାଦ ଶାନ୍ତିକରଣୀୟ, ପୂର୍ଣ୍ଣିମାର ଏକଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ, ଆମିଷ ଭକ୍ଷଣ ନିଷେଧ, ଆଜିର ଶୁଭ ବେଳା ବା ଅମୃତ ବେଳା। ସକାଳ 6:36 ଠାରୁ ସକାଳ 9:48 ମଧ୍ୟରେ, ପୁନଃ ମଧ୍ୟାହ୍ନ 1 ଘଟିକା ଠାରୁ ମଧ୍ୟାହ୍ନ 1:48 ମଧ୍ୟରେ, ପୁନଃ ସନ୍ଧ୍ୟା 6:44 ଠାରୁ ରାତ୍ରି 7:32 ମଧ୍ୟରେ, ପୁନଃ ରାତ୍ରି 12:20 ଠାରୁ ରାତ୍ରି 3:32 ପର୍ଯ୍ୟନ୍ତ। ଦର୍ଶକ ବନ୍ଧୁ, ଏ ତ ଥିଲା ଆଜିର ପଞ୍ଜିକା। ଗ୍ରହ ନକ୍ଷତ୍ର ରାଶି ଲଗ୍ନମାନଙ୍କର ଶୁଭାଶୁଭ ଫଳାଫଳକୁ ନେଇ ଆଜିର ଭାଗ୍ୟ ଦର୍ଶନ। ଭାଗ୍ୟ ଦର୍ଶନରେ ଆପଣମାନଙ୍କୁ ସ୍ୱାଗତ। ଆଜି 28 ତାରିଖ ରବିବାର, ଦୋଳ ପୂର୍ଣ୍ଣିମା, ବୃଦ୍ଧି ଯୋଗ, କନ୍ୟା ଚନ୍ଦ୍ର। ତେଣୁକରି ଯଦି ବୃଦ୍ଧି ଯୋଗ ଆଜି ଆସିଛି, ବହୁତ ଭଲ ଯୋଗଟିଏ, ଆଜି ଯେକୌଣସି କାମ କରିବେ ବହୁତ ଶୁଭପ୍ରଦ ହେବ। ଆଉ ଆପଣ ତ ଜାଣିଛନ୍ତି ପୂର୍ଣ୍ଣିମା ବି ଅଛି, ତେଣୁ ଦେଖିବା ଆଜି ଆମର 12 ରାଶିର ଦିନଟି କିପରି କଟିବ। ମେଷ ରାଶି ଚତୁର୍ଥାଧିପତି 6ରେ ଅବସ୍ଥିତ ଥିବାରୁ ଆଜି ଜମିବାଡ଼ି ସମସ୍ୟା ଦେଖାଦେଇପାରେ। ତେଣୁକରି ଆଜି ତ ଦୋଳ ପୂର୍ଣ୍ଣିମା, ଆପଣମାନେ ମୌଜ ମସଲିସ୍ କରନ୍ତୁ, କିନ୍ତୁ ଆଜି କୌଣସି ଜମିବାଡ଼ି ବିଷୟରେ କିଣା କିମ୍ବା ବିକାର ଡିଲ୍ କରନ୍ତୁ ନାହିଁ। ବିଦ୍ୟାର୍ଥୀମାନେ ବିଦ୍ୟାରେ ମଧ୍ୟ ଅସଫଳତା ପ୍ରାପ୍ତ କରିବାର ସମ୍ଭାବନା ଦେଖାଯାଉଛି। ବୃଷ ରାଶି ଚତୁର୍ଥାଧିପତି 11ରେ ଥିବାରୁ ବିଦ୍ୟାର୍ଥୀମାନେ ଲାଭବାନ ହେବେ। ଜମିବାଡ଼ି କ୍ରୟ ବିକ୍ରୟରେ ଅର୍ଥ ଉପାର୍ଜନ କରିବାର ବହୁତ ଭଲ ସୁଯୋଗଟିଏ ଆସିଛି। ଦ୍ୱିତୀୟାଧିପତି ପଞ୍ଚମାଧିପତି ବୁଦ୍ଧ 10ରେ ଥିବାରୁ ହଷ୍ଟେଲ ବିଜନେସ୍ରୁ ଏବଂ ଯେପରିକି ହଷ୍ଟେଲରେ ଖାଇବା ପିଇବା ଏବଂ ବୁଦ୍ଧଙ୍କର ଯେମିତିକି ଶିକ୍ଷାଗତ ଜିନିଷରୁ ଆପଣଙ୍କର ବହୁତ ଅର୍ଥ ଉପାର୍ଜନ ହେବାର ସମ୍ଭାବନା ଦେଖାଯାଉଛି। ମିଥୁନ ରାଶି ଦ୍ୱିତୀୟାଧିପତି 4ରେ ଅବସ୍ଥିତ ଥିବାରୁ ମାତୃ କିମ୍ବା ମାତୃସ୍ଥାନୀୟ ବ୍ୟକ୍ତିମାନଙ୍କର ସମସ୍ୟା ଦେଖାଦେଇପାରେ, ଯେପରିକି ଜେଜେମା, ଆଈ, ମା, ଖୁଡ଼ି, ମାଉସୀ ଏମାନଙ୍କର ଶାରୀରିକ ସମସ୍ୟା ଦେଖାଯିବାର ସମ୍ଭାବନା ସୃଷ୍ଟି ହେଉଛି। ଦାମ୍ପତ୍ୟ ଜୀବନଟି ଆଜି ଖୁବ୍ ସୁଖମୟ ହେବ। କର୍କଟ ରାଶି କର୍କଟ ରାଶିର ଲଗ୍ନାଧିପତି ଚନ୍ଦ୍ର 4ରେ ଅବସ୍ଥିତ ଅଛନ୍ତି, ଚତୁର୍ଥାଧିପତି ଶୁକ୍ର ଯାଇ 9ରେ ଅବସ୍ଥିତ ଥିବାରୁ ଆପଣଙ୍କର ପୈତୃକ ସମ୍ପତ୍ତିର ମିଳିବାର ସମ୍ଭାବନା ସୃଷ୍ଟି ହେଉଛି, କିନ୍ତୁ ମାଆଙ୍କର ଦେହ ଖରାପର ଆଶା ଦେଖାଯାଉଛି, କାରଣ ରବି ଏବଂ ଚନ୍ଦ୍ର ଷଡ଼ାଷ୍ଟକ କରିଛନ୍ତି, ତେଣୁ ମାଆଙ୍କ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ସିଂହ ରାଶି ଲଗ୍ନାଧିପତି 8ରେ ଅବସ୍ଥିତ ଦ୍ୱିତୀୟ ଚନ୍ଦ୍ରକୁ ଦେଖିବାରୁ ମାରକ ଦୋଷ ଲାଗିଲା, ତେଣୁ ଶାରୀରିକ ପୀଡ଼ା ଅନୁଭବ କରିପାରନ୍ତି, ଶରୀର ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ଦ୍ୱିତୀୟାଧିପତି 7ରେ ଥିବାରୁ ସହଧର୍ମିଣୀଙ୍କ ପ୍ରତ୍ୟେକ କାମରେ ଆପଣ ସହଯୋଗ କରନ୍ତୁ ଏବଂ ସହଧର୍ମିଣୀ ମଧ୍ୟ ଆପଣଙ୍କୁ ପ୍ରତ୍ୟେକ କାମରେ ସହଯୋଗ କରିବାର ସୁଯୋଗ ମିଳିବ। କନ୍ୟା ରାଶି 11 ଅଧିପତି ଚନ୍ଦ୍ର ଲଗ୍ନରେ ଅବସ୍ଥିତ ଥିବାରୁ ମନ ପ୍ରଫୁଲ୍ଲ ରହିବ। 9ମାଧିପତି ଓ ଦ୍ୱିତୀୟାଧିପତି ଶୁକ୍ର 7ରେ ଉଚ୍ଚସ୍ଥ ଥିବାରୁ ପାରିବାରିକ ସୁଖ ଅନୁଭବ କରିବା ସହିତ ଅର୍ଥ ଉପାର୍ଜନର ସମୟ ମଧ୍ୟ ସୃଷ୍ଟି ହୋଇଛି। ଆଜିର ଦିନଟି ଆପଣଙ୍କ ପାଇଁ ଖୁବ୍ ମଙ୍ଗଳମୟ ଏବଂ ଶୁଭମୟ ହେବ। ତୁଳା ରାଶି 10ମାଧିପତି ଚନ୍ଦ୍ର ବ୍ୟସ୍ତରେ ଥିବାରୁ ଅର୍ଥ ଉପାର୍ଜନକୁ ନେଇ ଆପଣଙ୍କର ଦୁଶ୍ଚିନ୍ତା ସୃଷ୍ଟି ହେବ। ଭାଗ୍ୟାଧିପତି ବୁଦ୍ଧ 5ରେ ଅବସ୍ଥିତ ଥିବାରୁ ପିଲାମାନଙ୍କ ପାଇଁ ଖୁବ୍ ଭଲ ଦିନ, ପାରିବାରିକ ବିବାଦରୁ ଦୂରେଇ ରୁହନ୍ତୁ। ବିଛା ରାଶି ଲଗ୍ନାଧିପତି 7ରେ ଅବସ୍ଥିତ ଥିବାରୁ ଦାମ୍ପତ୍ୟ ଜୀବନଟି ସୁଖମୟ ହେବ। ଲଗ୍ନରେ କେତୁ ଅବସ୍ଥିତ ଥିବାରୁ ଆପଣ ବହୁତ କଥା, ମନର କଥା, ହୃଦୟର କଥା କାହାକୁ କହିବେନି, ନିଜ ମନରେ ଚାପି ରଖିବେ। ଭାଗ୍ୟାଧିପତି ଚନ୍ଦ୍ର 11ରେ ଅବସ୍ଥିତ ଥିବାରୁ ଅଧିକ ଧନ ଉପାର୍ଜନ କରିବାର ରାସ୍ତା ଖୋଲିବ। ଧନୁରାଶି 8ମାଧିପତି ଚନ୍ଦ୍ର
दशमरे थिबारु प्रत्येक कार्यरे बाधा विघ्न सृष्टि हेबो। सप्तमाधिपति तृतीय रे अवस्थित थिबारु दाम्पत्य जीवन सुखमय हेबो। सहधर्मिणी सहित सांग साथी परिका आजिर दिनटी कटिजिबो। एकादश अधिपति तृतीय रे थिबारु भाई बंधु गहणरे दिनटी आनंद एवं उल्लास रे कटिबो। मकर राशि सप्तमाधिपति चंद्र भाग्य रे अवस्थित थिबारु बुद्धंकु षडाष्टक करिथिबारु सहधर्मिक सहित बाद एवं बिवाद सृष्टि हेबार देखा जाउची। संभावना अछि एकादश अधिपति ओ पंचमाधिपति शुक्र तृतीय रे उच्च होइथिबारु एक रु अधिक सांग मानक सहित संतान मानक सहित दिनटी आनंद ओ उल्लास रे गति करिवो। कुंभ राशि सप्तमाधिपति रवि भाग्यधिपति ओ चतुर्थाधिपति शुक्र युक्त होइथिबारु आज आपणकर भाग्य ओ सुख परिवारक सहित खूब भलरे कटिबो। भाग्य आपणक सहित चलिबो। धन प्राप्तिर मध्य जोग रहिछि। मीन राशि द्वितीय अधिपति तृतीय रे थिबारु एहाकु धना धन जोग कहा जाए। जेपरिकि द्वितीय को धनर घर द्वितीय रु द्वितीय धना धनतर जोग आसिकी पहुँचती तेणु आपणकर धन उपार्जनर जोगटी सृष्टि होइछि। भाग्यधिपति मंगल तृतीय रे अवस्थित थिबारु भाई ओ बंधुक द्वारा कौनसी वाणिज्य किंबा खुशी खबर मिली पारे एवं भाई बंधुक द्वारा ही किछि धन उपार्जनर रास्ता खोलिबार संभावना देखा जाउछि। आज तो समय हो जाइछि भाग्य दर्शनटी को एठी रखिबा। पुनी देखा हबा आगामी अध्याय रे। नमस्कार।